ଦାମୁଆନା ଯେଉଁ ପଚାରିଥିଲେ ବାବାଙ୍କୁ ଯେଉଁ ଭକ୍ତମାନେ ସବୁ ଆଉଛନ୍ତି ଉପକାର ପାଉଛନ୍ତି ସମେତ କ'ଣ ପାଉଛନ୍ତି? ହଁ, ସେ ପଚାରିଥିଲେ ଯେ ବାବାଙ୍କୁ ଯେ ବାବା ଆପଣଙ୍କ ପାଖକୁ ଯେତେ ଭକ୍ତ ଆସୁଛନ୍ତି ସମସ୍ତେ କ'ଣ ଉପକାର ପାଉଛନ୍ତି ନା କିଛି ଲୋକ ଫେରୁଛନ୍ତି? ବାବା ତାଙ୍କୁ କହୁଛନ୍ତି, ମାନେ ସେ ଗୀତଟା ଭଗବତ ଗୀତାରେ ଲେଖା ହେଇଛି, ସାଇ ଭଗବତ ଗୀତାରେ ପଚାରନ୍ତି ଦାମୁ ବାବାଙ୍କୁ ଅନାଇ, କୁହ ହେ ସାଇ ଈଶ୍ୱର, ସମସ୍ତ ଭକତ ଆସୁଛନ୍ତି ଯିଏ ପାଆନ୍ତି କି ଉପକାର। କହୁଛନ୍ତି ସାଇ ଦାମୁଙ୍କୁ ବୁଝାଇ, ଶୁଣ ହେ ଭକତ ମୋର, ସବୁ ବଉଳରେ ଫଳ ଯଦି ଧରେ ହୋଇବ କି ଚମତ୍କାର। ପବନରେ ଝଡ଼େ, କୁହୁଡ଼ିରେ ପଡ଼େ, ଲୀଳା ଏହା ପ୍ରକୃତିର, ଅବିଶ୍ୱାସ କରି ଛାଡ଼ି ଚାଲିଯାଆନ୍ତି, କଲେ ପରୀକ୍ଷା ଧୈର୍ଯ୍ୟର। ବାବା କହୁଛନ୍ତି, ଦାମୁ ପଚାରିଲେ ଯେତେବେଳେ ବାବାଙ୍କୁ, ବାବା ସାଙ୍ଗେ ସାଙ୍ଗେ କହିଲେ ଯେ ଦାମୁ, ହେ ଭକତ ମୋର, ସବୁ ବଉଳରେ ଫଳ ଯଦି ଧରେ ହୁଏ ବି କି ଚମତ୍କାର। ମାନେ ଯେ ସବୁ ଆମ୍ବ ଗଛର ବଉଳରେ, ମାନେ ସବୁ ଆମ୍ବ ଗଛରେ ଯେ ସବୁ ବଉଳ ହୋଇଗଲା, ତାହେଲେ ଚମତ୍କାର କେମିତି ହେବ? ତା ଅର୍ଥ କ'ଣ? ଯେ ଯେତେକ ଲୋକ ମୋତେ ଆସୁଛନ୍ତି ସମସ୍ତେ କ'ଣ ଫଳ ହେବେ କି? ସମସ୍ତେ ଆମ୍ବ ହେବେ କି? ନାଇଁ। ବାବା କ'ଣ କହୁଛନ୍ତି ନା, ପବନରେ ଝଡ଼େ, କୁହୁଡ଼ିରେ ପଡ଼େ, ଲୀଳା ଏହା ପ୍ରକୃତିର। ତାମାନେ କ'ଣ ନା, ଯେମିତି ପବନ ହେଲେ, କୁହୁଡ଼ି ହେଲେ ଆମ୍ବ ବଉଳ ଝଡ଼ି ପଡ଼େ, ସେମିତି ଯେତେବେଳେ ମୁଁ ଧୈର୍ଯ୍ୟର ପରୀକ୍ଷା କରେ, ଯେଉଁ ଭକ୍ତଟି ମୋ ପାଖକୁ ଆସେ ମୁଁ ତାକୁ ସାଙ୍ଗେ ସାଙ୍ଗେ ତତ୍କ୍ଷଣାତ୍ ତା ଭକ୍ତି ଅନୁସାରେ ତାକୁ ଫଳ ଦେଇଥାଏ। କିନ୍ତୁ ଯେତେବେଳେ ନେକ୍ସଟ ପରୀକ୍ଷା ତାର ଆସେ, ମୁଁ ତାକୁ ପରୀକ୍ଷା କରେ ପ୍ରକୃତ ସେ ଭକ୍ତିରେ ଆସିଥିଲା ନା ମୋ କତିରୁ ପାଇବା ପାଇଁ ଆସିଥିଲା, ଭକ୍ତ ହୋଇ ଆସିଥିଲା ନା ଯାତ୍ରୀ ହେଇ ଆସିଥିଲା। ଯଦି ଯାତ୍ରୀ ହେଇ ଆସିଛି ତାହେଲେ ସେ ତାର ମନସ୍କାମନା ପୂରଣ ହେଲେ ପଳେଇଲା। ଯଦି ପ୍ରକୃତରେ ଭକ୍ତ ହେଇ ଆସିଛି, ସେ ମାଗିଲା ମୋତେ, ମୁଁ ତାକୁ ଦେଇଦେଲି। ସେକେଣ୍ଡ ଜିନିଷ ମାଗିଲା, କିନ୍ତୁ ତାର ଯଦି ଯୋଗ୍ୟତା ନାହିଁ ମୁଁ ତାକୁ ଦେବିନି, ତାକୁ ଡେରି କରିବି, ତାର ଧୈର୍ଯ୍ୟର ତା ଧୈର୍ଯ୍ୟର ପରୀକ୍ଷା କରିବି। ବାବା ସେଇଆ କହୁଛନ୍ତି, ଯେତେବେଳେ ଧୈର୍ଯ୍ୟର ପରୀକ୍ଷା ମୁଁ କରେ ସେତେବେଳେ ପ୍ରକୃତ ଭକ୍ତର ପରିଚୟ ଜଣାପଡ଼େ। ସେ କ'ଣ ବଉଳ ହୋଇ ଝଡ଼ି ପଡ଼ିବ ନା କଞ୍ଚା ଆମ୍ବ ଯାକେ ରହିବ? ଯଦି ହଁ ଟିକେ ଧୈର୍ଯ୍ୟ ରଖିଲା, କିଛି ଦିନ ପାଇଁ ରଖିଲା, କଞ୍ଚା ଆମ୍ବ ହେଲା ପରେ ଦେଖିଲା ବାବା ଏଦିନ ହେଲା ମୋ କଥା ଡାକ ଶୁଣୁନାହାନ୍ତି, ମୁଁ ଆଉ କେଉଁ ଠାକୁର କତି ପଳେଇବି, ଛାଡ଼ିଦେଲା। କିନ୍ତୁ ଯିଏ ପାଚିଲା ଆମ୍ବ ପଡ଼ି ରହିଲା, ଆମ୍ବ ପାଚିଲା ପର୍ଯ୍ୟନ୍ତ କେତେ ଝଡ଼ ସେ ଝଡ଼େ, ପବନ ମାଡ଼ ଖାଇବ, କୁହୁଡ଼ି ମାଡ଼ ଖାଇବ, ଲୋକ ଟେକା ପଥର ପକାଇବେ, ତା ଦେହରେ ବାଜି ନଥିବ, ସେ ଯେତେବେଳେ ରହିକିନା ଆମ୍ବଟା ପାଚିକି ଝଡ଼ି ପଡ଼େ, ସେତେବେଳେ ହିଁ ସେ ମିଠା ଲାଗେ। ବାବା ସେଇଆ କହୁଛନ୍ତି ଯେ ଯେଉଁ ଭକ୍ତ ଟିକେ ପଡ଼ି ରହିଲା ମୋ ପାଖରେ ଧୈର୍ଯ୍ୟର ସହକାରେ, ମୋତେ ବାବା ଦେବେ ହିଁ ଦେବେ, ଆଜି ନହେଲେ କାଲି ଦେବେ, ଏ ଜନ୍ମ ନହେଲେ ଆର ଜନ୍ମରେ ଦେବେ, ସେଇ ଭକ୍ତକୁ ମୁଁ ଜଲ୍ଦି ଦେଇଥାଏ।